ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ ସତ୍ତ୍ୱେ ନାହିଁ ତତ୍ପରତା। ଓଡ଼ିଶାର ହାତୀ ମୃତ୍ୟୁରେ ଲାଗୁନି ରୋକ। ପାଞ୍ଚ ମାସରେ ଆଖି ବୁଝିଲେଣି 37 ଗଜରାଜ। ହାତୀ ଶିକାର ରୋକିବାରେ ବିଫଳ ବନ ବିଭାଗ। ହାତୀ ମୃତ୍ୟୁ ତଦନ୍ତ ବି ହେଉଛି ବାଟବଣା। ଗତ ଜୁଲାଇରେ ଏକ ଜନସ୍ୱାର୍ଥ ମାମଲାରୁ ଶୁଣାଣି ବେଳେ ରାଜ୍ୟରେ ବଢ଼ୁଥିବା ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ହାଇକୋର୍ଟ। ଆଶା କରାଯାଉଥିଲା ଏହାପରେ ହାତୀ ମୃତ୍ୟୁ ରୋକିବା ଦିଗରେ ତତ୍ପରତା ଦେଖାଇବ ବନ ବିଭାଗ, କିନ୍ତୁ କମିବା ବଦଳରେ ଆହୁରି ବଢ଼ିଛି। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି ଜୁଲାଇରୁ ବର୍ତ୍ତମାନ ସୁଦ୍ଧା 37 ହାତୀ ପ୍ରାଣ ହରାଇ ସାରିଲେଣି। ସେହି ଜୁଲାଇ ମାସରେ 7, ଅଗଷ୍ଟରେ ବି 7, ସେପ୍ଟେମ୍ବରରେ 6, ଅକ୍ଟୋବରରେ 9 ଓ ନଭେମ୍ବରରେ ବର୍ତ୍ତମାନ ସୁଦ୍ଧା 8 ହାତୀଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ପ୍ରାକୃତିକ କାରଣରୁ 7 ହାତୀଙ୍କ ଜୀବନ ଯାଇଥିବା ବେଳେ ବିଷକ୍ରିୟାରୁ 2, ଶିକାର ଯୋଗୁଁ 5, ବିଦ୍ୟୁତ୍ ତାର ଦେଇ ଶିକାରରୁ 10, ବିଦ୍ୟୁତ୍ ତାର ବାଡ଼ ଦ୍ୱାରା 2 ଓ ଅଜଣା କାରଣରୁ 6 ହାତୀଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ହାତୀ ମୃତ୍ୟୁ ରୋକିବା ପାଇଁ ସରକାର ଗଠନ କରିଥିଲେ ଜଏଣ୍ଟ ଟାସ୍କ ଫୋର୍ସ। ତେବେ ଟାସ୍କ ଫୋର୍ସରେ ସରକାରୀ ଅଧିକାରୀ ଓ କର୍ମଚାରୀ ଥିବାରୁ ତଦନ୍ତ ବାଟବଣା ହେବା ସହ ଅପରାଧୀ ଖସିଯିବ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଜଙ୍ଗଲ ବିଭାଗ ଯେତିକି ତତ୍ପରତା ଦେଖିବା କଥା ହାତୀ ମୃତ୍ୟୁ ରୋକିବା ପାଇଁ ଦେଖାଇ ନାହିଁ, କିମ୍ବା କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ନେବା ଆମେ ଦେଖିପାରୁନୁ। ତେଣୁ ଆମେ ଭାବୁଛୁ ଯେ ଯେଉଁ ଟାସ୍କଫୋର୍ସଟି ବି ସେମାନେ ଗଠନ କରିଛନ୍ତି, ହାଇକୋର୍ଟକୁ ଜଣାଇଲେ ଯେ ଗୋଟେ ଜଏଣ୍ଟ ଟାସ୍କଫୋର୍ସ ତିଆରି ହେଇଛି, ସେ ଟାସ୍କଫୋର୍ସ ବି ଏପର୍ଯ୍ୟନ୍ତ କିଛି ଠୋସ୍ କାର୍ଯ୍ୟକ୍ରମ ଦେଖାଇ ନାହିଁ କି କିଛି ଷ୍ଟେପ୍ସ ନେଇନାହାନ୍ତି। ତେଣୁ ଆମେ ଭାବୁଛୁ ଜଙ୍ଗଲ ବିଭାଗର ଆନ୍ତରିକତାର ଅଭାବ ଅଛି ଯେ ହାତୀ ମୃତ୍ୟୁ ରୋକିବା ପାଇଁ। ଏଲିଫେଣ୍ଟ ଯେଉଁ ଇଲେକ୍ଟ୍ରିକେସନ୍ ମରୁଛନ୍ତି, ଦେଖୁ ରେଲୱେ ଏଥିରେ ହେଉଛି ମରୁଛନ୍ତି। ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ସେ କଥା କହିଲେ ଯେ ଓଡ଼ିଶାରେ ରେଲୱେ ନେଟୱାର୍କିଂଟା ବଢ଼ୁଛି, ଆଉ ରେଲୱେ ନେଟୱାର୍କିଂ ବଢ଼ିବା ଦ୍ୱାରା ଏଲିଫେଣ୍ଟ ହେଉଛି ଡେଥ୍ର ବହୁତ ପସିବିଲିଟି ଅଛି। ତ ତା ଉପରେ କ'ଣ ଷ୍ଟେପ୍ ନେଇଛନ୍ତି? ତ ସେଥିରେ ହେଉଛି CCF ରଖିଲେ ଯେ ନାହିଁ, ଆମେ ଏଇ ପ୍ରକାର ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ, ଯେଥିରେ ଏସବୁ ଜିନିଷକୁ ଆମେ ହେଉଛି ଅଣଦେଖା କରିବୁ ନାହିଁ, ତାକୁ ହେଉଛି କଣ୍ଟ୍ରୋଲ୍ କରିବୁ। ଆଉ ଜାନୁଆରୀ 18 ତାରିଖରେ ମ୍ୟାଟର୍ଟା ରହିଲା, ଆଉ 18 ତାରିଖରେ ସେମାନେ ହେଉଛି ତା ଉପରେ ଗୋଟେ ହେଉଛି ବିସ୍ତୃତ ବିବରଣୀ ରଖିବେ, ଆକ୍ସନ୍ ପ୍ଲାନ୍ କେଉଁ ପ୍ରକାର ନେଇଛନ୍ତି, ସେଇଟା କେତେ ମାତ୍ରାରେ ଇଫେକ୍ଟ। ସେପଟେ ହାତୀ ମୃତ୍ୟୁ ରୋକିବା ଲାଗି ପ୍ରସ୍ତୁତ କରାଯାଇଥିବା ଆକ୍ସନ୍ ପ୍ଲାନ୍କୁ ଆସନ୍ତା ଡିସେମ୍ବର ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ଦିଆଯିବ। ଏହି ଆକ୍ସନ୍ ପ୍ଲାନ୍ରେ ଥିବା କେତେକ ପ୍ରସଙ୍ଗରେ ଡିସେମ୍ବର ସୁଦ୍ଧା ସଫଳ ରୂପାୟନ କରାଯିବ ବୋଲି ଜଏଣ୍ଟ ଟାସ୍କ ଫୋର୍ସ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଜରିଆରେ ଦର୍ଶାଯାଇଛି। ଆସନ୍ତା ଜାନୁଆରୀ 18 ସୁଦ୍ଧା ଆକ୍ସନ୍ ପ୍ଲାନ୍ ରିପୋର୍ଟ ଦେବ ଜଏଣ୍ଟ ଟାସ୍କ ଫୋର୍ସ। ଏମିତି ବାରମ୍ବାର ବାରମ୍ବାର କମିଟି ବନେଇକି ଖାଲି ପବ୍ଲିକ୍ ଆଉ ହାଇକୋର୍ଟକୁ ଭୁଆଁ ବୁଲା ହେଉଛି ଡିପାର୍ଟମେଣ୍ଟ ତରଫରୁ, କାହିଁକିନା ଯେତେବେଳେ ଏଲିଫେଣ୍ଟ ଆଉ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ ହେବାର ଥିଲା, ମାନେ ଏଇ କମିଟିଟି ବନା ହେଇଥିଲା, ଏବେ ସେମାନେ ମ୍ୟାନ୍ ଆନିମାଲ୍ କନ୍ଫ୍ଲିକ୍ଟ ମିଟିଗେସନ୍ ଉପରେ ଆକ୍ସନ୍ ପ୍ଲାନ୍ ବନାଉଛନ୍ତି। ତ ଓବିଅସ୍ଲି ଏଇ ଜିନିଷଟା ବହୁତ ଏଭିଡେଣ୍ଟ କି ହାଇକୋର୍ଟକୁ ଭୁଆଁ ବୁଲା ଯାଉଛି, ହାତୀ ମୃତ୍ୟୁ ତଦନ୍ତ ବୋଲି ସେମିତି କିଛି ହେଉନି ଆଉ କୌଣସି ପ୍ରକାରର ଆକ୍ସନ୍ କା ଏଗେନ୍ଷ୍ଟରେ ନିଆଯାଉନି। ଖଣି ଖାଦାନ ଭରା କେଉଁଝର ଜିଲ୍ଲାରେ ହାତୀ ମୃତ୍ୟୁ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। ଗତ 5 ବର୍ଷ ମଧ୍ୟରେ କେଉଁଝର ଜିଲ୍ଲାରେ 31 ହାତୀଙ୍କ ମୃତ୍ୟୁ ହୋଇଛି। ଦାନ୍ତ ପାଇଁ ହାତୀଙ୍କୁ ଶିକାର କରାଯାଇଥିବା ନେଇ ଅଭିଯୋଗ ହେଉଥିବା ବେଳେ DFO ଏହାକୁ ଖଣ୍ଡନ କରିଛନ୍ତି। ହାତୀ ମୃତ୍ୟୁ ରୋକିବା ପାଇଁ ସରକାର ଓ ବନ ବିଭାଗ ଉପଯୁକ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ କେଉଁଝର ଜିଲ୍ଲା ହାତୀଶୂନ୍ୟ ହେବା ନେଇ ଆଶଙ୍କା କରିଛନ୍ତି ପରିବେଶବିତ୍। ସଚୋଟ ଭାବରେ ଯେତେ ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା ସେତିକି ନିଆହେଉଛି, କିନ୍ତୁ ଯେହେତୁ ବହୁତ ଗୁଡ଼ାଏ ହାଜାର୍ଡ ଏ ଲ୍ୟାଣ୍ଡସ୍କେପ୍ରେ ରହୁଛି, ତ ସେଥିପାଇଁ ଏଲିଫେଣ୍ଟସ୍ ଆର୍ ହାଇଲି ପ୍ରୋନ୍ ଫର୍ ସର୍ଟନ୍ ଆକ୍ସିଡେଣ୍ଟ, ବଟ୍ ୱି ଆର୍ ଏନ୍ସ୍ୟୋରିଂ ଦ୍ୟାଟ୍ ଦିଜ୍ ଆକ୍ସିଡେଣ୍ଟସ୍ ଡୁ ନଟ୍ ଅକର୍ ଆଟ୍ ଫର୍ଷ୍ଟ ପ୍ଲେସ୍। ତ ଆଶା କରୁଛି କି ମ୍ୟାନ୍ ମାନେ ଏଲିଫେଣ୍ଟ କନ୍ଜର୍ଭେସନ୍ ପାଇଁ ଆର ବିକାଶ ପାଇଁ କେମିତି ୱିନ୍ ୱିନ୍ ସିଚୁଏସନ୍ ହେଇପାରିବ। ଲାଗ ଲାଗ ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ସମସ୍ତଙ୍କୁ ସ୍ତମ୍ଭିତ କରିଛି ଏବଂ ସମସ୍ତଙ୍କ ହୃଦୟରେ ଆଘାତ ଦେଇଛି। ଏହାର ନିରାକରଣ ଅତ୍ୟନ୍ତ ଜରୁରୀ। ଏଇଥିପାଇଁ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନୁହଁ, ସ୍ଥାନୀୟ ଜନସାଧାରଣଙ୍କୁ ମଧ୍ୟ ବହୁତ ସଚେତନ ହେବାର ଆବଶ୍ୟକତା ରହିଛି, ଏବଂ ସଚେତନ ହେଲେ ମଧ୍ୟ ବୋଧହୁଏ ଶିକାରୀ କିମ୍ବା ମଫିଆମାନଙ୍କର ନାଗଫାସରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି, ଯେଉଁଥିପାଇଁ କି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା, ଆଇନଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଦରକାର। କେଉଁଝର ପରି ଢେଙ୍କାନାଳରେ ହାତୀ ମୃତ୍ୟୁ ଉଦ୍ବେଗଜନକ ରହିଛି। ଗତ 5 ବର୍ଷ ଭିତରେ ଢେଙ୍କାନାଳ ଜିଲ୍ଲାରେ 72 ହାତୀଙ୍କର ଜୀବନ ଯାଇଛି। ସେଭଳି ହାତୀ ଆକ୍ରମଣରେ ଗତ 5 ବର୍ଷରେ 129 ଜଣଙ୍କ ଜୀବନ ଯାଇଛି। ଜିଲ୍ଲାର ହିନ୍ଦୋଲ ରେଞ୍ଜରେ ଗତ 2 ବର୍ଷରେ ସର୍ବାଧିକ ହାତୀଙ୍କ ମୃତ୍ୟୁ ଘଟିଛି।
କ୍ରିମିନାଲ ମାନେ ହୁକ ପକାଇକି ଲେମନ୍ କେଭିରେ ତାର ଯଦି ବିଛାଇଲେ ସେଥିରେ ମନୁଷ୍ୟ ବି ମାରିପାରେ, ଜନ୍ତୁ ବି ମାରିପାରେ, ଯେକୌଣସି ଲୋକ ବି ମାରିପାରେ। ସେଥିରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କୋଅର୍ଡିନେସନ ସାଙ୍ଗରେ କିଛି ମତଲବ ନାହିଁ, ଆମକୁ ଖୋଜିବା ପଡ଼ିବ, ଗୋଟେ ଗୋଟେ ଜାଗା ଖୋଜିବା ପଡ଼ିବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମର ଫରେଷ୍ଟ ଷ୍ଟାଫ୍ ଦୁଇ ଜଣଙ୍କର ଇଲେକ୍ଟ୍ରିକ୍ୟୁସନ୍ ହେଇଛି ଖୋଜି ଖୋଜି ଦୁଇ ବର୍ଷରେ, ବୁଝିଲେ। ବର୍ଷକୁ ଦୁଇଟା ହାତୀ ମୃତ୍ୟୁ ଅଛି ଇଲେକ୍ଟ୍ରିକ୍ୟୁସନ୍ରେ, ତ ଜଣଙ୍କର ଆମ ଲୋକଙ୍କ ଲାଗି ଦେଉଛି ଖୋଜି ଖୋଜି, ଏତେ ଭୟଙ୍କର ସିଚୁଏସନ୍ଟା ଅଛି ଏ ଜାଗାରେ। ପ୍ରତି ଆଡ଼େ ହୁକ ପକାଉଛନ୍ତି, ଆଉ ମଣିଷ ତ ଜଙ୍ଗଲ ପାଖରେ କାଟିକି ତାଙ୍କ ଜାଗାରେ ଯେହେତୁ ରହୁଛନ୍ତି, ସେ ତ ଗାଁକୁ ମୁହଁଛି, ଯାହାଫଳରେ ଲୋକମାନଙ୍କୁ ହଇରାଣ କରୁଛି। ଆଉ ଲୋକମାନେ ଯଦି ହଇରାଣ ନ ସହି ପାଇକି କିଛି ଇଲେକ୍ଟ୍ରିକ୍ ଗୁଳିଫୁଳି କରି ହାତୀକୁ ମାରୁଛନ୍ତି। ଆଉ ହାତୀ ତ ମରିବାର କାରଣ ତ ମୁଖ୍ୟତଃ ଏହା ତ ଦୁଃଖର କାରଣ ନା। ତଥ୍ୟ କହୁଛି ଗତ 2011-2022 ମଧ୍ୟରେ ଓଡ଼ିଶାରେ 935 ହାତୀଙ୍କର ଜୀବନ ଯାଇଛି, ଯେଉଁଥିରୁ କେବଳ 135 ହାତୀ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ହାତୀ ମୃତ୍ୟୁ ଘଟଣାରେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନିଜ ଦୋଷ ଘୋଡ଼ାଇବାକୁ ବ୍ୟବଚ୍ଛେଦ ନ କରି ହାତୀ ମୃତଦେହ ଜଙ୍ଗଲରେ ପୋଡ଼ିବା ଘଟଣା ସାମ୍ନାକୁ ଆସିଛି। ଏବେ ବି ଯଦି ରାଜ୍ୟ ସରକାର ନଚେତନ୍ତି, ଆଗକୁ ଓଡ଼ିଶାର ହାତୀ ବଂଶ ଲୋପ ପାଇବାରୁ କେହି ରୋକିପାରିବେ ନାହିଁ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ। କେଉଁଝରରୁ ମାଷ୍ଟର ସରିନମ ନେକାନାଲୁ ବିପ୍ଳବ ରାଓଙ୍କ ସହ କଟକରୁ ଇମ୍ରାନ ଖାନ ଅର୍ଗସ।